ଦେଖିଲା ଟେକୁଆ ଫେରିଛି, ହଁ। ପେଚା ଫେରିଛି, ହଁ। ହାତୀ ଫେରିଛି, ହଁ। ହେଲେ ଦେଖିଲା ଶୁଆ ଫେରିନି। ଯୋଉ ସେ କାଠର କଚୁରୀ ଭିତରେ ଶୁଆକୁ କିଏ ରଖିଦେଇଛି। କାଉ ପହଞ୍ଚିଗଲା ଶୁଆ ପାଖରେ। କାଉକୁ ଦେଖିକି ଶୁଆ ମନ କଣ ହେଇଥିବ, ଖୁସି ଖୁସି ହେଲା। କାନ୍ଦି କାନ୍ଦି କହିଲା, କାଉ ଭାଇ ଜାଣିଛ, ମୁଁ ଜଙ୍ଗଲରେ ଉଡ଼ି ଉଡ଼ିକି କୋଳି ଖାଉଥିଲି, କେନ୍ଦୁ ଖାଉଥିଲି। ଏଇ ଲୋକଟା ମତେ ଆସିକି ଧରିକି ନେଇକି ଆସିଲା, ମତେ ତମେ ରକ୍ଷା କର। କାଉ କହିଲା, ହଉ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି କାଠ ଗୁଡ଼ାକୁ ଡାକି ଆଣିବି।